ସନ୍ଧ୍ୟାବେଳେ ଚିଲିକା ହ୍ରଦରେ ଏକ ସୁନ୍ଦର ଦୃଶ୍ୟ ସୃଷ୍ଟି ହୋଇଛି। ପୂର୍ବ ଦିଗରେ ମତ୍ସ୍ୟଜୀବୀମାନଙ୍କର ନୌକାଗୁଡ଼ିକ ଛାୟାଚିତ୍ର ପରି ଅସ୍ପଷ୍ଟ ଭାବେ ଦେଖାଯାଉଛି। ସେମାନେ ସମୁଦ୍ର ମୁହାଣରେ ଏକାଗ୍ର ମନେ ମାଛ ଧରୁଛନ୍ତି। କିନ୍ତୁ ଦିନସାରା କାମ କଲେ ମଧ୍ୟ ତାଙ୍କର ମନରେ ସର୍ବଦା ନିଜ ଘର ଓ ପରିବାରର ଚିନ୍ତା ଥାଏ। ଏହି ସମୟରେ ଭାଲେରୀ ପର୍ବତର ଶିଖର ଉପରେ ସନ୍ଧ୍ୟା ତାରା ଚମକି ଉଠେ, ଯେପରି ତାହା ଘର ଫେରିବାର ସଂକେତ ଦେଉଛି। ଏହି ମନୋହର ଦୃଶ୍ୟ ଦେଖି ମତ୍ସ୍ୟଜୀବୀମାନେ ତାଙ୍କ ନୌକାର ପାଲକୁ ଟେକି ବଡ଼ ଆନନ୍ଦରେ ଘର ପଥେ ଫେରିବାକୁ ପ୍ରସ୍ତୁତି କରନ୍ତି। ଫେରିବା ବାଟରେ ସେମାନଙ୍କ ହୃଦୟ ଆନନ୍ଦରେ ଭରପୁର ହୋଇଯାଏ ଓ ତାଙ୍କ କଣ୍ଠରୁ ମଧୁର ଗୀତ ଝଙ୍କାରି ଉଠେ। ସେଇ ମଧୁର ଗୀତ ଚିଲିକାର ମନ୍ଦ ପବନ ସହ ମିଶି ଦୂର ଦୂରାନ୍ତକୁ ପହଞ୍ଚୁଛି। ସେଇ ଗୀତର ଧ୍ୱନି କେବଳ କାନରେ ନୁହେଁ, ହୃଦୟର ଗଭୀରତମ ସ୍ଥାନରେ ପ୍ରବେଶ କରି ମନକୁ ସ୍ପର୍ଶ କରୁଛି। ସେହି ମଧୁର ଧ୍ୱନି ଚିଲିକାର ନୀଳ ଜଳରାଶିରେ ଗୁଞ୍ଜି ଉଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ସେହି ସମୟରେ ଧୀରେ ଧୀରେ ଚନ୍ଦ୍ରର କିରଣ ପଡ଼ିବାରୁ ଚାରିଦିଗରେ ସବୁ ଦୃଶ୍ୟ ସୁନ୍ଦର ଓ ଉଜ୍ଜ୍ୱଳ ଦେଖାଯାଉଛି। ଏହି ମନୋରମ ପରିବେଶରେ ଗଲାଣି ତ ଗଲା କଥାରେ ସଙ୍ଗାତ ଏହି ମଧୁର ଗୀତ ଶୁଣି ମନର ଭାବନା ସମ୍ପୂର୍ଣ୍ଣ ବଦଳି ଯାଉଛି। ଗୀତର ଏହି ଆଧ୍ୟାତ୍ମିକ ପ୍ରଭାବରେ ମନ ସାଧାରଣ ଚିନ୍ତାଧାରା ଛାଡ଼ି ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ଜଗତରେ ବିଚରଣ କରୁଛି। ଏହି ଅବସ୍ଥାରେ ମନ ସାଂସାରିକ ବନ୍ଧନ ଭୁଲି ଅଜଣା ଦିଗକୁ ଚାଲି ଯାଉଛି। ମନ କଣ ଖୋଜିବା ଆଶାରେ ଯାଉଛି, କେଉଁ ଅନୁଭୂତି ପାଇବା ପାଇଁ ଲାଳାୟିତ, ଏହା ସେ ନିଜେ ମଧ୍ୟ ଜାଣେ ନାହିଁ। ଏହି ସୁନ୍ଦର ପ୍ରାକୃତିକ ଲୀଳା ଦେଖି କବି ଅନୁଭବ କରୁଛନ୍ତି ଯେ ସରସ୍ୱତୀ ଦେବୀ ନିଜେ ସୃଷ୍ଟିକର୍ତ୍ତାଙ୍କ ଆଦେଶରେ ଏହି ଅପୂର୍ବ ଦୃଶ୍ୟ ରଚନା କରୁଛନ୍ତି। ଏହି ମୁହୂର୍ତ୍ତରେ କବି ତାଙ୍କ ମନରେ ମହାନ କବି ବଳଦେବ ରଥଙ୍କୁ ସ୍ମରଣ କରୁଛନ୍ତି, ଯିଏ ଉତ୍କଳ ଭୂମିରେ ମୃତ୍ୟୁଞ୍ଜୟ ହୋଇ ରହିଛନ୍ତି। ଯଦିଓ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କର ଯଶ ଓ କୀର୍ତ୍ତିରେ ସେ ଚିର ଅମର। ସମୟ ଗଡ଼ିବା ସହିତ ଧୀରେ ଧୀରେ ସନ୍ଧ୍ୟା ଗଭୀର ହୋଇ ଅନ୍ଧାର ଘନାଇବାକୁ ଲାଗୁଛି। ଏହି ସମୟରେ ମାଛ ଧରିବା ପାଇଁ ନୌକାର ମାଲିକମାନେ ତାଙ୍କ ନୌକାରେ ମଶାଲ ଜାଳିବାକୁ ଲାଗନ୍ତି। ଏହି ମଶାଲର ଉଜ୍ଜ୍ୱଳ ଆଲୋକ ପାଣି ତଳେ ଥିବା ମାଛମାନଙ୍କୁ ଆକର୍ଷିତ କରିଥାଏ। ଦୂରରୁ ଦେଖିବାରେ ଏହି ଦୃଶ୍ୟ ଅତିଶୟ ମନୋରମ ଲାଗେ, କିନ୍ତୁ ମାଛମାନେ ଆଲୋକର ମାୟାଜାଲରେ ପଡ଼ି ନୌକାରେ ଡେଇଁ ପଡ଼ନ୍ତି ଓ ଜୀବନ ହରାନ୍ତି। ଏହା ଯେପରି ଜୀବନର ଏକ ଦର୍ଶନ, ଅଜ୍ଞାନର ଅନ୍ଧକାରରେ କିପରି ଆମେ ମାୟାର ଆକର୍ଷଣରେ ପଡ଼ି ପାପ କରିଥାଉ। ଏହି ଦୃଶ୍ୟ ଦେଖି କବିର ମନରେ ଆଉ ଏକ ତୁଳନା ଆସେ, ଯେମିତି ଚିଲିକାର ତରଙ୍ଗରେ ନୌକା କେବେ ଦେଖାଯାଏ, କେବେ ଅଦୃଶ୍ୟ ହୁଏ, ଠିକ୍ ସେହିପରି ଦୁଃଖରେ ଆବୃତ ମନୁଷ୍ୟର ଆଶା ମଧ୍ୟ କେବେ ଉଦ୍ଭାସିତ ହୁଏ, କେବେ ଅନ୍ତର୍ଧାନ ହୁଏ। ଏତିକି ବେଳକୁ କ୍ରମେ ରାତି ଆସି ପହଞ୍ଚୁଛି। ଲୋକମାନଙ୍କ କୋଳାହଳ ଧୀରେ ଧୀରେ ଶାନ୍ତ ହୋଇଯାଉଛି। ପୃଥିବୀ ନିଶ୍ଚଳ ହୋଇ ଏକ ଗଭୀର ଶାନ୍ତିରେ ଆବୃତ ହେଉଛି। ଜଳ, ଭୂମି ଓ ଆକାଶ ଏସବୁ ପୂର୍ଣ୍ଣ ଚନ୍ଦ୍ର ଆଲୋକରେ ଏତେ ମନୋହର ଲାଗୁଛି, ଯେପରି ପାରଦରେ ଧୋଇ ଶୁଭ୍ର କରାଯାଇଛି। ଏହି ଅପୂର୍ବ ଜ୍ୟୋତ୍ସ୍ନା ରାତିରେ ହ୍ରଦରେ ଥିବା ଦ୍ୱୀପ ଓ ପାହାଡ଼ର ସୁନ୍ଦର ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଉଛି। ଦୁଧ ପରି ଜ୍ୟୋତ୍ସ୍ନାର ଆଲୋକରେ ପାହାଡ଼, ଜଙ୍ଗଲ, ଘାସ ସବୁ ଏତେ ସ୍ପଷ୍ଟ ଦେଖାଯାଉଛି ଯେ ଦିନର ଆଲୋକ ପରି ଲାଗୁଛି। ନୂଆ କହଳିଆ ଗଛପତ୍ର ଓ ଚିକ୍କଣ ପଥର ଉପରେ ଜ୍ୟୋତ୍ସ୍ନାର ପ୍ରତିଫଳନ ଅପୂର୍ବ ସୁନ୍ଦର ଲାଗୁଛି। ଯେପରି ମହାଦେବଙ୍କ ଶରୀରରେ ସାପର ଚିତ୍ର ଦେଖାଯାଏ, ସେପରି ବନସ୍ଥଳୀରେ ଛାୟା ଓ ଆଲୋକର ଲହରୀ ମିଶି ଏକ ଅଦ୍ଭୁତ ଓ ଅପୂର୍ବ ରୂପ ସୃଷ୍ଟି କରୁଛି। ଏହି ଗଭୀର ରାତିରେ ସମଗ୍ର ବନ, ପାହାଡ଼ ଅଞ୍ଚଳ ସମ୍ପୂର୍ଣ୍ଣ ଶାନ୍ତ ହୋଇ ରହିଛି। କୌଣସି ମଣିଷର ଚଳାଚଳ କିମ୍ବା କୋଳାହଳ ଦେଖାଯାଉ ନାହିଁ। କେବଳ ଦୂର ଝରଣାର ମନ୍ଦ ଧ୍ୱନି ଆଉ ପୋକମାନଙ୍କର ଝିଙ୍କାରିର ମଧୁର ଝଙ୍କାର ମିଶି ଏକ ଅଲୌକିକ ଓ ଦିବ୍ୟ ପରିବେଶ ସୃଷ୍ଟି କରୁଛି। ଏହି ଅପାର ଶାନ୍ତି ଓ ସୌନ୍ଦର୍ଯ୍ୟ ଦେଖି ଶେଷରେ କବି ଏକ ଗଭୀର ଚିନ୍ତାରେ ପଡ଼ିଛନ୍ତି। ସେ ଭାବୁଛନ୍ତି, ବୋଧହୁଏ କଳିଯୁଗର ସମସ୍ତ ଉପଦ୍ରବ, କୋଳାହଳ ଓ ଅଶାନ୍ତିକୁ ଛାଡ଼ି ଶାନ୍ତି ନିଜେ ଏହି ପବିତ୍ର ଓ ନିର୍ମଳ ଚିଲିକା ଅଞ୍ଚଳକୁ ନିଜର ଆଶ୍ରୟସ୍ଥଳ କରି ନେଇଛି। ଏହିଭଳି ଚିଲିକାର ମନୋହର ସନ୍ଧ୍ୟା ଦୃଶ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ସୁନ୍ଦର ଓ ମନମୋହକ ହୋଇ ରହିବ। ପିଲାମାନେ, ଭିଡିଓକୁ ଗୋଟିଏ ଲାଇକ୍ କର ଆଉ ଏମିତି ଆହୁରି ଭିଡିଓ ପାଇଁ ଡିଙ୍ଗର ସାର୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର।